ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ 1990 ମସିହାରୁ ଆଜି ପର୍ଯ୍ୟନ୍ତ ବିଧାୟକ ଭାବରେ ଜିତି ଆସୁଛନ୍ତି। ବିଧାୟକ ମୁଁ ନୁହେଁ, ଆଠଗଡ଼ର ଏକ ନମ୍ବର ସେବକ ହିସାବରେ ମୁଁ କାର୍ଯ୍ୟକ୍ରମ କରିଆସିଛି। ଜାତି ଧର୍ମ ଦଳବର୍ଣ୍ଣ ନିର୍ବିଶେଷରେ ସାମାଜିକ ନ୍ୟାୟ ସମସ୍ତଙ୍କ ପାଖରେ ପହଞ୍ଚାଇଛି ଏବଂ ସେହି କାର୍ଯ୍ୟକ୍ରମ ଏକ ସମତା ଭିତ୍ତିକ ସମାଜର ମୂଳଦୁଆ ହିସାବରେ କାମ କରିଛି। ଗରିବ ଲୋକଙ୍କର ଆଶାବାଡ଼ି ହିସାବରେ, ଗରିବ ଲୋକଙ୍କର ଗରିବର ହାଣ୍ଡି ହିସାବରେ, ଭାତ ହାଣ୍ଡି ହିସାବରେ ଆମ ବିଜୁ ଜନତା ଦଳ ବିଭିନ୍ନ ପ୍ରକ୍ରିୟା, ବିଭିନ୍ନ କାର୍ଯ୍ୟକ୍ରମ କରିଆସିଛି ବିଗତ 30 ବର୍ଷ ହେଲା। ବିଜୁବାବୁଙ୍କର ଆଦର୍ଶ ଦେଶପ୍ରେମ, ସ୍ୱାଧୀନତା ସଂଗ୍ରାମୀ ସେ ଥିଲେ। ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମକୁ, ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଗରିବଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ, ତାକୁ ସାକାର କରିବା ପାଇଁ ଯେଉଁ ବିଶ୍ୱାସ ନବୀନ ବାବୁ ରଖିଛନ୍ତି ଯେ ଗରିବ ଲୋକଙ୍କର କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ ହେବ, ବିକାଶର ମାର୍ଗ ଆହୁରି ଆହୁରି ଚଉଡ଼ା ହେବ ଏବଂ ଗରିବ ଲୋକ ନ୍ୟାୟ ପାଇବେ, ସେ କାର୍ଯ୍ୟକ୍ରମ ପାଇଁ ମୋ ଉପରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ମୁଁ ସମସ୍ତ ଆବାଳ ବୃଦ୍ଧ ବନିତାଙ୍କ ପାଖରେ ପ୍ରାର୍ଥନା କରିଛି, ଯୁବକମାନଙ୍କ ପାଖରେ ପ୍ରାର୍ଥନା କରିଛି ଯେ ସେମାନେ ତାଙ୍କର ସମର୍ଥନ ଦେବେ। ଆମେ ଆଠଗଡ଼କୁ ଏକ ନମ୍ବର କରିବା, ଗରିବୀ, ଭୁକ, ଲାଚାରୀ, ବେବସୀରୁ ଆମ ଅଞ୍ଚଳକୁ ମୁକ୍ତ କରିବା।